ମୋର ସଦାସର୍ବଦା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ହେଉଛି ଏ ଦୁନିଆରେ ପ୍ରତ୍ୟେକ ମଣିଷକୁ ଦୀର୍ଘ ଜୀବନ ମିଳୁ, ସେ ତା ଜୀବନକୁ ପୂର୍ଣ୍ଣ ହିସାବରେ କାଟୁ। ମଣିଷ ଯେତିକି ବଞ୍ଚିବା କଥା 100 ବର୍ଷ 110 ବର୍ଷ 120 ବର୍ଷ ସେ ପୂର୍ଣ୍ଣ ରୂପେ ଏ ଜୀବନରେ ଆନନ୍ଦ ନେଉ। ଧରିତ୍ରୀ ପୃଷ୍ଠକୁ ଯେଉଁ ଆସିଛି, ଧରା ପୃଷ୍ଠକୁ ଯେଉଁ ଆସିଛି, ତା ଜୀବନ ଦୀର୍ଘ ହେଇ ସଫଳମୟ ହେଉ। କିନ୍ତୁ ଜୀବନ ଦୀର୍ଘ ହେଲେ କିଛି ମୂଲ୍ୟ ନାହିଁ, ତାର କୌଣସି ବିଶେଷ ଯଥାର୍ଥ ନାହିଁ ଯଦି ସେ ଦୀର୍ଘ ଜୀବନ ସହିତ ଗୋଟିଏ ଜିନିଷ ଯୋଡ଼ି ନ ହୁଏ, ତାହା ହେଉଛି ସଦ୍ଜ୍ଞାନ, ସତ୍ଶିକ୍ଷା, ଅମୂଲ୍ୟ ଶିକ୍ଷା। ଜୀବନ ପ୍ରକୃତ ରହସ୍ୟ ସେ ଯଦି ନ ବୁଝେ, ତେବେ ସଂସାରରେ ଏ ଯେଉଁ ଦୀର୍ଘ ଜୀବନ ସେ ବିତେଇବା ପାଇଁ ଚାହୁଁଛି ସେ ଗୋଟେ ଅଭିଶାପ ହୋଇଯିବ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆମକୁ ଏଠି 110 ବର୍ଷର ଆୟୁଷ ମିଳିଲା, ଆମେ ଯଦି ପ୍ରାର୍ଥନା କରନ୍ତି ଈଶ୍ୱରକୁ ଆମେ 110 ବର୍ଷ ଆୟୁଷ ମିଳୁ, ମୁଁ ଯଦି ପ୍ରାର୍ଥନା କରେ ଈଶ୍ୱର ମୋତେ 110 ବର୍ଷ 120 ବର୍ଷର ଆୟୁଷ ମିଳୁ, କିନ୍ତୁ ତା ସହିତ ସତ୍ ଜ୍ଞାନ ଅମୂଲ୍ୟ ଶିକ୍ଷା ଯୋଡ଼ି ନ ହେଲା, ତାହେଲେ ସେ ଜୀବନ କ'ଣ ହେବ, ଆଶୀର୍ବାଦ ନା ଅଭିଶାପ? ସଦାସର୍ବଦା ମନେ ରଖିବେ, ଗୋଟେ ମଣିଷ ଯଦି ଦୀର୍ଘ ଜୀବନ ପ୍ରାପ୍ତ କଲା, ସେ ଯଦି ଅନ୍ୟାୟ କଲା, ଅସତ୍କର୍ମ କଲା, ତା ଜୀବନ କ'ଣ ହେଲା, ତା ଜୀବନ ତ ଅଭିଶାପ ହୋଇଗଲା, ସେ ବରଂ କମ୍ ଜୀବନ ବଞ୍ଚିବା କଥା। ତେଣୁ ଜୀବନର ରହସ୍ୟ ଜାଣିବା ବହୁତ ଜରୁରୀ। ଗୋଟେ ଦୀର୍ଘ ଜୀବନ କାଟିବା, ତା ସହିତ ଅମୂଲ୍ୟ ଶିକ୍ଷାକୁ ଯୋଡ଼ିବା, ଜୀବନର ପ୍ରକୃତ ରହସ୍ୟକୁ ବୁଝିବା, ପ୍ରକୃତ ଆଧ୍ୟାତ୍ମିକତାକୁ ବୁଝିବା, ତେବେ ଯେଉଁ ଜୀବନ ବଞ୍ଚିବା ସେ ହେଉଛି ଗୋଟେ ସଫଳମୟ ଜୀବନ। ସେଥିରେ ଆମର ମଙ୍ଗଳ ହେବ, ଏ ସମାଜର ମଙ୍ଗଳ ହେବ। ଏ ଭିଡ଼ିଓଟି ହେଉଛି ଜୀବନ ସହିତ ଜଡ଼ିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସମସ୍ତେ ଏ ଭିଡ଼ିଓକୁ ଶୁଣନ୍ତୁ, ଆଉ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, କେବଳ ମୋ ସହିତ ଯୋଡ଼ି ରୁହନ୍ତୁ। ଜୀବନର ବହୁତ କିଛି ରହସ୍ୟ ଆପଣ ଜାଣିବେ, କେଉଁଥିପାଇଁ ଏ ଧରାପୃଷ୍ଠକୁ ଆସିଛନ୍ତି, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନରେ କ'ଣ ହେବା ଦରକାର। ଯଦି ସେ ରହସ୍ୟକୁ ବୁଝୁଛନ୍ତି, 120 ବର୍ଷ ବି ଆମକୁ କମ୍ ଲାଗିବ, ଲାଗିବ ଆହୁରି 50 ବର୍ଷ ମିଳନ୍ତା କି ଈଶ୍ୱରଙ୍କ ଆଶୀର୍ବାଦରୁ, ଜୀବନ ଅମୂଲ୍ୟମୟ ହୁଅନ୍ତା, ଜୀବନର ଗୋଟେ ଗୋଟେ ବିରାଟ ସଫଳତା, ଗୋଟେ ବିରାଟ ସମ୍ଭାବନା ଖୋଲିପାରନ୍ତା। ଆସନ୍ତୁ ଏ ସମସ୍ତ ଜିନିଷକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ 2ଟି ଅଂଶରେ କହିବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 2ଟି ଅଂଶରେ କହିବି, ତାକୁ ସମସ୍ତେ ଶୁଣିବେ। ଥରେ ଯୁଧିଷ୍ଠିର ସଭାରେ ବସିଥାନ୍ତି, ଆପଣ ଜାଣିଛନ୍ତି ତାକୁ ଧର୍ମରାଜ ବୋଲି କୁହାଯାଏ, ଧର୍ମର ରାଜା ସିଏ, ଧର୍ମକୁ ସଦାସର୍ବଦା ସେ ପାଳନ କରନ୍ତି। କୋଡ଼ିଚକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଚାଲିଥାଏ, ସମସ୍ତେ ଥାନ୍ତି, ପଞ୍ଚୁପାଣ୍ଡବ ଥାନ୍ତି। ଆପଣମାନେ ଜାଣନ୍ତି ଯେଉଁ ଲୋକମାନେ ଧର୍ମର ରାସ୍ତାରେ ଚାଲନ୍ତି, ଯେଉଁମାନଙ୍କ ପାଖରେ ସତ୍ ଜ୍ଞାନ ଥାଏ, ସେମାନେ ସଦାସର୍ବଦା କ'ଣ କରନ୍ତି, ସତ୍ ଜ୍ଞାନ ଶୁଣନ୍ତି, ସତ୍କର୍ମ କରନ୍ତି, ସତ୍ ଦର୍ଶନ କରନ୍ତି, ସେବା କରନ୍ତି। ସେବା ବହୁତ ଜରୁରୀ, ଯାହା ପାଖରେ ଯେଉଁ ସକ୍ଷମ ଅଛି, ସେବାର ଅର୍ଥ ନୁହେଁ କେବଳ ଅର୍ଥ, ଆପଣଙ୍କ ଦ୍ୱାରା ଯାହା ସମ୍ଭବ ସେ ସେବା ହେବା ଉଚିତ। ଯଦି ସେବା ନ ହେଉଛି, ଜୀବନ ପରିପୂର୍ଣ୍ଣ ହେଉନି। କିଛି ବି ସେବା ହେଉ, ଶାରୀରିକ ହେଉ, ମାନସିକ ହେଉ, ଆପଣ ଶବ୍ଦ ଉପାୟରେ କାହାର ମଙ୍ଗଳ କରନ୍ତୁ, ଯଦି ଅର୍ଥ ଅଛି ଦିଅନ୍ତୁ, କାହାପରେ ପଦାର୍ଥ ଅଛି ଦିଅନ୍ତୁ, କିଛି ବି ହେଉ, ସେ ତ ରାଜା, ତାଙ୍କର ସେବା ହେଉଛି ଅତ୍ୟନ୍ତ ଜରୁରୀ କର୍ମ। ଏହି ସମୟରେ ସକାଳୁ ସକାଳୁ ଜଣେ ଦରିଦ୍ର ବ୍ରାହ୍ମଣ ଆସି ପହଞ୍ଚିଲେ, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥାଏ। ବ୍ରାହ୍ମଣ ଜଣେ କହିଲେ, ହେ ରାଜନ, ମୋର ଅବସ୍ଥା ଭଲ ନାହିଁ, ମୋତେ ଆପଣ କିଛି ସାହାଯ୍ୟ କରନ୍ତୁ। ଯୁଧିଷ୍ଠ କହିଲେ, ସୁନିଶ୍ଚିତ, ସବୁଠାରୁ ବଡ଼ ଦୁଃଖଦ କଥା ଯେ ମୋ ରାଜ୍ୟରେ, ମୋ ଦେଶରେ ଏମିତି ଲୋକ ଅଛନ୍ତି, ଆକୁ ଶୁଣିବା ମାତ୍ର ମୋତେ ଖରାପ ଲାଗୁଛି, ଯେ ଏତେ ଅତ୍ୟନ୍ତ ଗରିବ ଲୋକ ଅଛନ୍ତି। ଆପଣଙ୍କୁ ସୁନିଶ୍ଚିତ ଯାହା ମିଳିବା କଥା ମିଳିବ, କିନ୍ତୁ କୃପାୟ ମୋତେ କ୍ଷମା କରିବେ, ଆଜି ମୁଁ ଆପଣଙ୍କୁ ଦେଇପାରିବିନି, ଆଜି ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ କର୍ମରେ ବ୍ୟସ୍ତ ଅଛି, ଆପଣ କାଲି ଆସନ୍ତୁ। କାଲି ସୁନିଶ୍ଚିତ ଆପଣ ଯାହା କହିବେ, ଆପଣ ବସ୍ତ୍ର କୁହନ୍ତୁ, ଖାଦ୍ୟ କୁହନ୍ତୁ, ପାନୀୟ କୁହନ୍ତୁ, ଅର୍ଥ କୁହନ୍ତୁ, ଘର କୁହନ୍ତୁ, ସମସ୍ତ ଜିନିଷର ବ୍ୟବସ୍ଥା କରାହେବ, ଆପଣ ଆଜି ଚାଲିଯାଆନ୍ତୁ। ବ୍ରାହ୍ମଣ ଜଣକ ଫେରିଗଲେ, ସମସ୍ତେ ଚାହିଁଯାଇଥାନ୍ତି, ଯୁଧିଷ୍ଠିର କେବେ କାହାକୁ ଫେରି ଦିଅନ୍ତିନି, ଧର୍ମରାଜ, ସମସ୍ତେ ମଧ୍ୟ ଏ କଥା ଭାବିଲେ, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିଛି, ସେଥିପାଇଁ ବୋଧେ ତାଙ୍କୁ ଫେରେଇଦେଲେ। ଠିକ୍ ଅଛି, କାଲି ତ ଆସି ନେବେ, ଅସୁବିଧା କ'ଣ ଅଛି, ଆଜି ନ ନେଲେ କାଲି ନେଲେ କ'ଣ କ'ଣ ସମସ୍ୟା ଅଛି। ଏ ଜିନିଷଟି ସରିଗଲା ପରେ, ଏ ଘଟଣାଟି ଘଟିଗଲା ପରେ, ଭୀମଦେବ, ମହାଶକ୍ତିଶାଳୀ ଭୀମ ଉଠିଲେ, ବହୁତ ଜୋର ଜୋରରେ ହସିଲେ। ହସିସାରିଲା ପରେ କିଛି ଲୋକଙ୍କୁ କହିଲେ, ଦୂତମାନଙ୍କୁ କହିଲେ, ଆଜି ଯାଅ ସାରା ରାଜ୍ୟରେ, ସାରା ଦେଶରେ ସମସ୍ତଙ୍କୁ ଜଣାଇ ଦିଅ, ଡୁଙ୍ଗୁରାପିଟି ସମସ୍ତଙ୍କୁ ଜଣାଇ ଦିଅ, ଧର୍ମରାଜ ଯୁଧିଷ୍ଠିର ଅମର ହୋଇଗଲେ, ଚିରଦିନ ପାଇଁ ବଞ୍ଚିବେ।
যুধিষ্ঠির আর মৃত্যুবরণ করবে না। এ কথা শুনে সমস্ত আশ্চর্য হলে, আর যুধিষ্ঠির মধ্যে আশ্চর্য হলে, কালে ভীম ইয়ে কণ করছ তুমি, মু মৃত্যুবরণ করিপারিবি না বলে তুমি কে কে মু মানুষ, মো অন্ত অছি, কৌশি উপায় হো, এ শরীরকে মতো ছাড়া পড়ব। কে না আপনার তো সেমি কিছু কর্ম করে না, না আপনার তো এমি কর্ম করছেন যে আপনার জীবন সারা বঞ্চবে, আপনার মৃত্যু স্পর্শ করবে না, একথা আপনি নিজে কৌন। ঝুট কে মু কেউ কে কে আপনার কর্ম তো সে প্রতিপাদিত করছিল আপনার জীবন সারা বঞ্চবে বলে, জীবন আপনার হাতের অছি বলে। এই জায়গায় আপনার বিরাম দেছি। এ জায়গার যুধিষ্ঠির সম্পূর্ণ রূপে আশ্চর্য হলে, বুঝিপারে ভীম কোণ কে কোণ, বুঝিপারে ভীম কোণ কে আকু গোটে সুন্দর উদাহরণ মাধ্যমে কৌছি, ভাল ভাবে বুঝবে। কোণেশক অঞ্চলে জনে যুবক লা বহু প্রচেষ্টা কলা জীবনে সফল হওয়া, অর্থ রোজগার কলা, যেত অর্থ আসলা আহরি অর্থ দরকার, অর্থ আসলা পরিবার মধ্যে সৃষ্টি হয়ে গেল, দেখলা মু যেত রোজগার করছিল মোটর আগর আহ লোক অছরে ধাইলা, আহ অর্থ রোজগার কলা, ঘর গাড়ি ঘোড়া সবু জিনিস কলা, সকাল উঠে রাতে যাই কর্ম করে, সকাল উঠে রাতে যাই পুনর্বার পরিশ্রম করে, আউ তা জীবনে কিছু না, গোটিয়ে জিনিস যে মো প্রচুর অর্থ রোজগার করবি, যেত মধ্যে 50 বর্ষ হয়ে যাব, মু সব কার্য ছাড়ি দিয়ে সম্পূর্ণ রূপে আনন্দর ঘরে বসবি, যা ইচ্ছা তা করবি, বুলিবি খাইবি পিইবি আনন্দ, কিন্তু 50 বর্ষ যায় কোণে বিশ্রাম না, অনবরত মু খটিবি, কেবল কাম করা ছড়া মো জীবন আর কিছু লক্ষ্য নাই, এমনি করে চাল থাকে, লক্ষ লক্ষ কোটি কোটি টাকা রোজগার করে সারি থাকে, ঘর লোক কৌতাতে আরে এবার রহি যা, সাংসাথী কৌতাতে এবার রহি যা, গুরু কৌতাতে এবার রহি যা, হয়ে গলা বহু দরকার, যেত জরুরত সেটি হয়ে গলা, সদা সর্বদা কয় জরুরত আবশ্যক আর কোণ ইচ্ছা, আকু সদা সর্বদা মনে রাখবে, ইয়ে আবশ্যকতা না ইচ্ছা, তার আবশ্যকতা কেবে ঠার পূর্ণ হয়ে গেল, যেত আবশ্যক সে সব কেবে তাকে প্রাপ্ত করে সারা, ইচ্ছা এত করোড় দরকার, 100 করোড় দরকার, 50 করোড় দরকার, কাহিকি দরকার সে জানে নি, 100 করোড় দরকার ঠিক আছে, 50 করোড় দরকার ঠিক আছে, কাহিকি দরকার আগে তো পচারিয়া দরকার, কোথায় আপনার চাহুচ্ছেন, ধাই চাল্লা 50 বর্ষ মধ্যে মতো এত সব জিনিস করবার আছে, জীবন সারা আসন্তা যেত বর্ষ বঞ্চবি কিছু করবি, জীবনে কোণে গোটি মুহূর্ত বি সুখরে কাটি, এমনি জীবন যাও যাও হঠাৎ যমরাজ সহ সাক্ষাৎ হল, সুন্দর কাহিনী, কাহিনী মাধ্যমে অমূল্য শিক্ষা কৌছি, কাহিনী নুহ, কাহিনী তো সদা সর্বদা কৌছি গোটে রাস্তা, কোটি মন্দিরে পঞ্চা ঈশ্বর দর্শন করা, বিনা রাস্তার আপনার মন্দিরে কমিটি পৌঁছবে, বিনা কাহিনীতে অমূল্য শিক্ষা কমিটি শিখবে, যমরাজ আসে সকাল সকাল পৌঁছি গেলে, ভোর ভোর পৌঁছি গেলে, শোয়েছে যুবক জনক, শোয়েছে কলে বাবু এবার চালো, কলে কুয়াড়ে, কলে তোমার সময় সরিগেল, কলে মু তো এবে অর্থ রোজগার করছি জীবন বঞ্চিব বলে, আপনার কোণ কৌন সরিগেল বলে, যমরাজ কে তুমি কে কে যে তুমি 100 বর্ষ 150 বর্ষ 200 বর্ষটি বঞ্চিও বলে, তুমি কে লেখিকি দিয়েছিল, ঈশ্বর লেখিকি দিয়েছিল, এটা তো তুমি ঠিক করছ যে মু এত বর্ষ বঞ্চবি, এত পয়সা রোজগার করবি, এত বর্ষ খুশিরে কাটিবি, এত বর্ষ ঘরে রহবি, এত ঘর বদার বুলিবি, এ তো তোমার দ্বারা নির্ধারিত হয়েছে, কিন্তু আমার দ্বারা নির্ধারিত হয়েছে সে তো সম্পূর্ণ অলগা, তোমার সময় শেষ। যুবজন স্বপ্নরে কান্দিলা, হাত জোড়লা, কলে আজ্ঞা কোটি কোটি টাকা রোজগার করেছি, অধা নিয়ে যাতু মতো 10 বর্ষ বঞ্চাপি দিও, যমরাজ কে মোর কোণ হব, ইয়ে মো পয়সা নিয়ে কোণ করবি, বহু কান্দিলা, কানসারি কলা পুরা সম্পত্তি নিয়ে যাতু গোটে বর্ষ বঞ্চাপি দিও, কলে না বাবা সম্ভব নু, পুনি কহিলা ঘর দ্বার গাড়ি সবু নিয়ে যাতু গোটে মাস বঞ্চাপি দিও, কলে ইয়ে বি সম্ভব নু, বহুত নেউরা হল, কলে গোটে দিন বঞ্চাকে দিও, যমরাজ কলে ঠিক আছে গোটে দিন বঞ্চ, তাই পরদিন সকাল সে উঠিলা, গোটিয়ে দিন বঞ্চিলা, এমিতি বঞ্চিলা প্রত্যেক মুহূর্ত যেমিতি গোটে মাস ভলি, প্রত্যেক ঘণ্টা যেমিতি গোটে যুগ ভলি, কারণ সে জাণিছে মো হাতরে গোটিয়ে দিন মাত্র আছে, 24 ঘণ্টা মাত্র আছে, এইথিরে যা বঞ্চিবার আছে বঞ্চে, আউ গলানি আউ পয়সা পত্র দৌড়লানি আউ পদার্থ পত্র দৌড়লানি, প্রত্যেক মুহূর্ত বঞ্চিলা, কোথায় জানতে কেবল তাকে আসি যমরাজ কহিলে কালি তোতে চলি যাবার আছে, কালি তোর জীবন সম্পূর্ণ, তো হাতের বেশি সময় নাই,
ପ୍ରଥମରେ ଆପଣ କହିଥିଲେ ମୁଁ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ଦୀର୍ଘମୟ ହେଉ, 120 ବର୍ଷ, 110 ବର୍ଷ, 100 ବର୍ଷ ଆପଣ ବଞ୍ଚନ୍ତୁ ପ୍ରାର୍ଥନା କରୁଛି। କିନ୍ତୁ ସତ୍ୟାସତ୍ୟ କ'ଣ ଏଇଆକୁ ମୁଁ ବୁଝାଇବା ପାଇଁ ଚାହୁଁଛି। ସତ୍ୟାସତ୍ୟ କ'ଣ? ଜୀବନ ଅନିଶ୍ଚିତ, କୌଣସି ମୁହୂର୍ତ୍ତରେ ଆସୁ ଆପଣ କହିପାରେ ସମୟ ଶେଷ, ଯେଉଁ ଦୌଡ଼ ଦୌଡ଼ୁଛ ଏ ଦୌଡ଼ ଏବେ ଶେଷ, ଜୀବନରେ କାହା ପଛରେ ଦୌଡ଼ୁଛ ସେଇ ହେଉଛି ଏବେ ସବୁଠାରୁ ବଡ଼ ଜରୁରୀ। ସତ୍କର୍ମ ପଛରେ ନା ପଦାର୍ଥ ପଛରେ କାହା ପଛରେ ଦୌଡ଼ୁଛ? ଯାହା ଦୌଡ଼ିବା କଥା ଦୌଡ଼ିଗଲ, ଆଉ ଏବେ ଦୌଡ଼ିବାର ନାହିଁ, ଚାଲ ଏବେ ଉପରକୁ। ଜୀବନର ସତ୍ୟାସତ୍ୟ ହେଉଛି ଏହା। ଏହାର ଅର୍ଥ କ'ଣ? ଏ ଜିନିଷକୁ ଯଦି ଆମେ ମନେ ରଖୁଛନ୍ତି, ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ଅମୂଲ୍ୟ ହେବ। କ'ଣ କରିବା କଥା ଆପଣ କାହିଁ ବୁଝାଇବେ ନା, ଆପଣ ନିଜେ ବୁଝିଯିବେ। ଜୀବନଟା ଯଦି ଏତିକି ବର୍ଷ ଆଦର ଅନିଶ୍ଚିତତା ଅଛି, ଈଶ୍ୱର କରନ୍ତୁ ଦୀର୍ଘମୟ ହେଉ, ବହୁତ ଦୀର୍ଘମୟ ହେଉ, ସତ୍ ଜ୍ଞାନ ସହିତ ଆପଣ ଜୀବନ କାଟନ୍ତୁ, ସଦାସର୍ବଦା ବାରମ୍ବାର ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ। କିନ୍ତୁ ସତ୍ୟାସତ୍ୟ ତ କିଛି ଅଲଗା। ଏଇଠି ଆସୁଛି ଭୀମଦେବଙ୍କ କଥା, ଯୁଧିଷ୍ଠିରଙ୍କ କଥା। କାହିଁକି ଭୀମଦେବ କହିଥିଲେ ସମସ୍ତଙ୍କୁ ଯାଅ ରାଜ୍ୟର ପିଟି ଡୁଙ୍ଗୁରା ପିଟି ଜଣାଇଦେବ ମୋ ବଡ଼ ଭାଇ ମୃତ୍ୟୁକୁ ପ୍ରାପ୍ତ କରିଗଲେ ନାହିଁ, ସେ ମୃତ୍ୟୁକୁ ପାର କରିଗଲେ, ତାଙ୍କୁ ମୃତ୍ୟୁ ପ୍ରାପ୍ତ ହେବ ନାହିଁ, ଅର୍ଥାତ୍ ଅଜର ଅମର ହୋଇଗଲେ। ଭୀମ ହେତେବେଳେ କହିଥିଲେ, ଯୁଧିଷ୍ଠିର ହେତେବେଳେ ହସି ପଚାରିଥିଲେ, ଆରେ ଭୀମ ତୁମେ କ'ଣ କରୁଛ, କାହିଁକି ଏମିତି କାର୍ଯ୍ୟ କରୁଛ, ମୁଁ ମଣିଷ, ମୁଁ ମୃତ୍ୟୁପ୍ରାପ୍ତ କରିବି, ତମେ କାହିଁକି ସମସ୍ତଙ୍କୁ ଜଣାଉଛ ଯେ ମୁଁ ମରିବି ନାହିଁ ବୋଲି। ଭୀମ ସେତେବେଳେ କହିଥିଲେ, କହିଥିଲେ, ହେ ଜ୍ୟେଷ୍ଠ ଭ୍ରାତା, ଆପଣ ଏ ଦରିଦ୍ର ବ୍ରାହ୍ମଣକୁ ଆଜି ଫେରାଇଦେଲେ, କ'ଣ କହି ନା କାଲି ଯାଅ ଆସିବ, କାଲି ତୁମକୁ ଦାନ ମିଳିବ, ଏହା କହି ନା କହିଲେ ହଁ ଆଦରେ ଭୁଲ କ'ଣ ଅଛି, ଆଜି ବହୁତ ଜରୁରୀ କାମ ଥିଲା, କାଲି ଯେ ଆସିବ ଯେତେ ମାଗିବ ତାକୁ ଦିଆଯିବ। କହିଲେ ଆପଣ ତ କହିଛନ୍ତି କାଲି ଆସିବା ପାଇଁ, ଏହାର ଅର୍ଥ ଆପଣ କାଲି ବଞ୍ଚିବେ ବୋଲି ଗ୍ୟାରେଣ୍ଟି ଦେଉଛନ୍ତି, ଆପଣ ସୁନିଶ୍ଚିତ କହୁଛନ୍ତି ମୁଁ କାଲି ବଞ୍ଚିବି ବୋଲି, ଆପଣ କିଏ କହିଲେ ଆପଣ କାଲି ବଞ୍ଚିବେ ବୋଲି? ଯୁଧିଷ୍ଠିର ତ ଥମ୍ କରି ବସିଗଲେ, କହିଲେ ଆରେ ବାବା କି ଦିବ୍ୟ ଜ୍ଞାନ ଭୀମ ମୋତେ ଆଜି ଦେଲା। କହିଲେ ସତ କଥା ଭୀମ, ମୋତେ କିଏ କହିଛି କାଲି ମୁଁ ଦେଖିବି ବୋଲି, କାଲିର ସୂର୍ଯ୍ୟକୁ ମୁଁ ସ୍ପର୍ଶ କରିବି ବୋଲି, କାଲିର ଧରାପୃଷ୍ଠକୁ ମୁଁ ସ୍ପର୍ଶ କରିବି ବୋଲି କିଏ କହିଛି? ଏଇଟା ମୁଁ ଅନୁମାନ କରୁଛି, ତୁରନ୍ତ ଯାଅ ସେ ବ୍ରାହ୍ମଣକୁ ଡାକି ଆଣ। ଭୀମ ସଦା ସାଙ୍ଗେ ସାଙ୍ଗେ ଲୋକ ପଠାଇଲେ, ବ୍ରାହ୍ମଣକୁ ଖୋଜି ଅଣାଗଲା, ବ୍ରାହ୍ମଣକୁ ଭୁଲ ମଗାଗଲା। କହିଲେ ଆଜି ମୋତେ ଭୀମ ଯେଉଁ ଅମୂଲ୍ୟ ଜ୍ଞାନ ଦେଇଛି ମୋ ଆଖି ଖୋଲିଗଲା, ଏଇ ମୁହୂର୍ତ୍ତରେ ଆପଣଙ୍କର ଯାହା ଆବଶ୍ୟକତା ଅଛି ଆପଣ ନିଅନ୍ତୁ। ଏହାର ଅର୍ଥ ହେଉଛି କ'ଣ ଜାଣନ୍ତି? ଯେତେବେଳେ ସତ୍କର୍ମ କରୁଛନ୍ତି ଏଇ ମୁହୂର୍ତ୍ତରେ କରନ୍ତୁ, କାରଣ ଜୀବନ ଅନିଶ୍ଚିତ, ଯଦି କେତେବେଳେ କଟିଯାଏ, ଯଦି କେତେବେଳେ ସମାପ୍ତ ହୋଇଯାଏ, ଆପଣ ସତ୍କର୍ମ ସହିତ ଜୀବନ କାଟିପାରିଲେ ନାହିଁ, କ'ଣ ନେଇକି ଯିବେ ଏଠୁ? ଆଉ ଯଦି କୁକର୍ମ କରୁଛନ୍ତି, ସଦାସର୍ବଦା ମନେ ରଖିବେ ମୋତେ ଦୀର୍ଘ ବର୍ଷ ବଞ୍ଚିବାରେ ଅଛି, ଯଦି ଏ କୁକର୍ମ କରୁଛି ଏ ଦୀର୍ଘ ବର୍ଷ ମୁଁ ଆର ଫଳ ସହିତ କେମିତି କାଟିବି, କାରଣ କର୍ମରେ ତ ଫଳ ମିଳିବ, ସୁକର୍ମ ହେଉ କୁକର୍ମ ହେଉ। ତେଣୁ ଜୀବନ ହେଉଛି ଅନିଶ୍ଚିତ, ଯେତେବେଳେ ବି ଯାହା କରିବା କଥା ତୁରନ୍ତ କରନ୍ତୁ। ସତ୍କର୍ମ, ଖୁସିରେ ରହିବା, ଆନନ୍ଦରେ ରହିବା, କିଛି ନୂଆ ଶ୍ରବଣ କରିବା, ଅମୂଲ୍ୟ ଜିନିଷ ଜାଣିବା, ଶୁଣିବା, ଦେଖିବା, ସେବା କରିବା, ଜୀବନ ପ୍ରତ୍ୟେକ କର୍ମକୁ ଗୋଟେ ସେବା ଭାବରେ କରିବା, ପ୍ରକୃତ ଆଧ୍ୟାତ୍ମିକତାକୁ ଜାଣିବା, ବହୁତ ଜିନିଷ ଅଛି। ଏହାକୁ ଜାଣୁ ଜାଣୁ ଜୀବନ ବିରାଟ ଜୀବନ 110 ବର୍ଷ 120 ବର୍ଷ ମଧ୍ୟ କମ୍ ପଡ଼ିଯିବ। ଏଇ ଜୀବନ ତ ମିଳିଲେ ବହୁତ ବଡ଼ ଆଶୀର୍ବାଦ, କିନ୍ତୁ ପ୍ରକୃତ ସତ୍ୟାସତ୍ୟ ହେଉଛି ଜୀବନଟା ସୁନିଶ୍ଚିତ ନୁହଁ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ଘଣ୍ଟାକୁ ଗୋଟେ ନିୟୋଜିତ ହିସାବରେ କାଟନ୍ତୁ। ଆଜି କ'ଣ କରିବା ସନ୍ଧ୍ୟାବେଳକୁ ଆମକୁ ଖୁସି ଲାଗିବ, ଆଜି କ'ଣ କରିବା ଆମ ଦିନଚର୍ଯ୍ୟାରେ କୌଣସି ଅସୁବିଧା ରହିବ ନାହିଁ, ଆମର ଅମଙ୍ଗଳ ହେବ ନାହିଁ, ଅନ୍ୟର ଅମଙ୍ଗଳ ହେବ ନାହିଁ। ଏଇଭଳି ଯଦି ମନୋଭାବ ରହେ, ଏଇଭଳି ଯଦି ଶିକ୍ଷା ମଣିଷକୁ ଜଣାପଡ଼େ, ତାର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆଉ ଯେତେବେଳେ ଦୃଷ୍ଟି ବଦଳିଯିବ ତା ଜୀବନ ବଦଳିଯିବ, କାରଣ ସେ ଜାଣିପାରିଲା ଜୀବନ ପ୍ରକୃତ ସତ୍ୟାସତ୍ୟ କ'ଣ, ମୁଁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏ ଥିଲା ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ଅମୂଲ୍ୟ ବାର୍ତ୍ତା, ଯେ କାଲିର ସୁନିଶ୍ଚିତତା କିଛି ନାହିଁ, କାଲି କେହି ଦେଖେନି, ଯାହା କରିବା କଥା ଆଜି କର, ଯେଉଁ ସତ୍କର୍ମ କରିବା କଥା, ଯାହା ଜାଣିବା କଥା, ଯେଉଁ ସେବା କରିବା କଥା, ଯାହା ଦର୍ଶନ କରିବା କଥା, ଯେଉଁ କାର୍ଯ୍ୟରେ ନିଜକୁ ଉଚ୍ଚତମ କର୍ମରେ ନିୟୋଜିତ କରିବା କଥା ଆଜି ହିଁ କରନ୍ତୁ। ଆଉ ଯଦି ଆଜି କରୁଛନ୍ତି ମନେ ରଖନ୍ତୁ ଆପଣଙ୍କୁ ଦୀର୍ଘ ଜୀବନ ପ୍ରାପ୍ତ ହେବ। ଏ ଆଜି ଆଜି କରୁ କରୁ ଆପଣ ଜୀବନ ଗୋଟେ ଏମିତି ଜୀବନ ଗୋଟେ ଚମତ୍କାର ଜୀବନ ସୃଷ୍ଟି କରିଥିବେ,
ଯାହାକୁ ଗୋଟେ ସାଧାରଣ ମଣିଷ କଳ୍ପନା କରିନି ସେହି ହେଉଛି ମଣିଷର ପ୍ରକୃତ ଉଦ୍ଦେଶ୍ୟ ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ବଞ୍ଚିବା କିଛି ନୂଆ ଜାଣିବା କିଛି ନୂଆ ଶିଖିବା ଯାହା ତା ଜୀବନକୁ ପରିବର୍ତ୍ତନ କରିବ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରାଇବ ମଣିଷକୁ ଶାରୀରିକ ମାନସିକ ଆର୍ଥିକ ସାମାଜିକ ପାରିବାରିକ ଆଧ୍ୟାତ୍ମିକ ସେ ସଫଳତା ପ୍ରାପ୍ତ ନ କଲାବେଳେ ଆପଣ ଜୀବନ ଅସମ୍ପୂର୍ଣ୍ଣ ତାକୁ ଆପଣ କେତେବେଳେ ପ୍ରାପ୍ତ କରିବେ ଯେତେବେଳେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ମୂଲ୍ୟ ବୁଝିବେ ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ ଜୀବନର ପ୍ରକୃତ ଅର୍ଥ କ'ଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ କେମିତି କଟିବା ଉଚିତ ଆମେ କେଉଁ ହିସାବରେ କାଟୁଛନ୍ତି ତାକୁ ଟିକେ ମନନ କରିବେ ଏ ଭିଡ଼ିଓ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବେ ଆକୁ ଲାଇକ୍ କରିବେ ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆଜି ପାଇଁ ଏତିକି ଧନ୍ୟବାଦ।